ସମ୍ପ୍ରତି କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀର ରୂପ ନେଇଛି। ସାରା ବିଶ୍ୱ ଆଜି ଯେପରି ଠପ୍ ହୋଇଯାଇଛି। ବିଶ୍ୱର ଅର୍ଥନୀତିର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି। ସାରା ବିଶ୍ୱ ଲକଡାଉନ୍ ହୋଇ ପଡ଼ି ରହିଛି। ଏହି ଲକଡାଉନର ପ୍ରଭାବ ଦିନ ମଜୁରିଆ, ଅସହାୟ ଓ ଗରିବ ଲୋକଙ୍କ ଉପରେ ପଡ଼ିଛି। ଏହି ସମୟରେ ସିଲଭର ସିଟି କଟକର ସଦସ୍ୟମାନେ ସତେ ଯେପରି ଦେବତା ଭାବେ ଉଭା ହୋଇଛନ୍ତି ଏହି ଅସହାୟ ଓ ଗରିବ ଲୋକଙ୍କ ପାଇଁ। ସେମାନେ କଟକ ସହରର ସମସ୍ତ ଅଞ୍ଚଳ ଯେପରି ପ୍ରେସକ, ଶିଶୁ ଭବନ, ଖାନନଗର ଆଦି ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତା ସହିତ ଲୋକମାନଙ୍କୁ ସାମାଜିକ ଦୂରତା ଏବଂ ବାରମ୍ବାର ସାବୁନରେ ହାତ ଧୋଇବା ଆଦି ସମ୍ପର୍କରେ ବୁଝାଇଥିଲେ। ସେମାନଙ୍କର ଏହି କାର୍ଯ୍ୟକ୍ରମ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସିଲଭର ସିଟି କଟକର ଫାଉଣ୍ଡର ଶ୍ରୀଯୁକ୍ତ ଅଭିଜିତ ପୃଷ୍ଟି କହିଛନ୍ତି।